ସିଷ୍ଟମ ନିୟମିତ ହେବା ପରେ ଆପଣ ଦେଖିବେ ମଧୁମେହ ବା ଡାଇବେଟିସ୍ ଚାଲିଯିବ। 6 ସପ୍ତାହ ମଧ୍ୟରେ ଦେଖିବେ ଡାଇବେଟିସ୍ ଚାଲିଯାଇଥିବ। ଗୁରୁତ୍ୱପୂର୍ଣ୍ଣ କଥା ହେଲା ଦେହରେ ଏକ ସାଧାରଣ ଅସ୍ଥିରତା ଅଛି। ଆମେ ସେମାନଙ୍କୁ କିଛି ସରଳ ପ୍ରକ୍ରିୟା ଶିଖାଉଛୁ ଯାହା ସେମାନଙ୍କର ଦେହ ଏବଂ ଶକ୍ତି ବ୍ୟବସ୍ଥାକୁ ସ୍ଥିର କରିଥାଏ। ଏଇଟା ବହୁତ ଧୀରେ ଶର୍କରା ଛାଡ଼ୁଥିବା ଶସ୍ୟ। ରକ୍ତରେ ସୁଗାର ହଠାତ୍ ବଢ଼ିବ ନାହିଁ। ମୁଁ ଜାଣେ ଆଜି ପୃଥିବୀର ସବୁଠାରୁ ବଡ଼ ମହାମାରୀ ହେଉଛି ମଧୁମେହ ବା ଡାଇବେଟିସ୍। ତେବେ ଆଜିକାଲି ଲୋକମାନେ କେବଳ ରକ୍ତ କିମ୍ବା ପରିସ୍ରାରେ ଥିବା ସୁଗାରକୁ ଟେଷ୍ଟ କରି ଏକ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ପହଞ୍ଚୁଛନ୍ତି। ସେ ସୁଗାରର ମାତ୍ରା ଅଗ୍ନାଶୟ ବା ପ୍ୟାନକ୍ରିଆସ୍ ସହିତ ଜଡ଼ିତ। ହୁଏତ ଆପଣଙ୍କ ପାନକ୍ରିଆସ୍ ଖରାପ ହୋଇଗଲାଣି କିମ୍ବା ଠିକ୍ ଭାବରେ କାର୍ଯ୍ୟ କରୁନାହିଁ, କିନ୍ତୁ ଆମେ ଯୋଗ ଦୃଷ୍ଟିକୋଣରୁ ଏହାକୁ ସେପରି ଦେଖୁନାହୁଁ। In the yogic system we say, if your Vyana prana doesn't function well, ଯୋଗରେ ଆମେ କହୁଛୁ ବ୍ୟାନ ପ୍ରାଣର ଅସନ୍ତୁଳନ ଡାଇବେଟିସ୍ର ଏକ କାରଣ ହୋଇପାରେ। ମୂଳତଃ ଏହା ଦେହର ଅସ୍ଥିରତା। ଆପଣ କେବଳ ରକ୍ତ ଶର୍କରାକୁ ଦେଖୁଛନ୍ତି, ତା ଅଧିକ ଥାଇପାରେ, କିନ୍ତୁ ତା ଯଥେଷ୍ଟ ନୁହେଁ। ଗୁରୁତ୍ୱପୂର୍ଣ୍ଣ କଥା ହେଲା ସମଗ୍ର ଦେହରେ ଅସ୍ଥିରତା ରହିଛି। ଯଦି ଆପଣଙ୍କର ଅନ୍ୟ କୌଣସି ସାଧନା ନାହିଁ, ସବୁଠାରୁ ସରଳ ଉପାୟ ହେଉଛି ମାଟି କିମ୍ବା ମୃତ୍ତିକା ସହିତ ସଂଯୋଗରେ ରହିବା। ମାଟିର ସମୃଦ୍ଧତା ଏବଂ ଦେହର ସମୃଦ୍ଧତା ପରସ୍ପର ସହିତ ଜଡ଼ିତ। ଆଉ ଯଦି ଆପଣ ମାଟି ସହ ସଂଯୋଗ କରନ୍ତି, ହୁଏତ ଯଦି ଆପଣ ଚାଷ କରୁନାହାନ୍ତି, ଅତି କମ୍ରେ ବଗିଚା କାମ କରନ୍ତୁ, ଖାଲି ପାଦରେ ଏବଂ ଖାଲି ହାତରେ। ଯଦି ତା ବି ସମ୍ଭବ ନୁହେଁ, ଗୋଟେ ବସାରେ ରହୁଛନ୍ତି, ତେବେ ଅତି କମ୍ରେ ନିଜକୁ ମାଟି ସ୍ନାନ ଦିଅନ୍ତୁ। କିଛି ମାଟି ନିଅନ୍ତୁ ଏବଂ ଏହାକୁ ଆପଣଙ୍କ ଦେହରେ ଲଗାନ୍ତୁ। ଶୁଖିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, 30-40 ମିନିଟ୍। ଏହାକୁ ଧୋଇ ଦିଅନ୍ତୁ, ଅତି କମ୍ରେ କିଛି ମାସରେ ଥରେ। ତେଣୁ ଅତି କମ୍ରେ ବଗିଚାରେ ବିନା ଚପଲରେ ଚାଲିବା ଭଳି ଏକ ସରଳ କାର୍ଯ୍ୟ ଆପଣଙ୍କ ବ୍ୟାନପ୍ରାଣକୁ ଏକ ଯୁକ୍ତିସଙ୍ଗତ ମାତ୍ରା ପର୍ଯ୍ୟନ୍ତ ସ୍ଥିର କରିପାରେ। ସିଷ୍ଟମକୁ ସ୍ଥିର କରିବା ପାଇଁ କ୍ରିୟାଗୁଡ଼ିକ ଅଛି ଯାହା ପ୍ରାକୃତିକ ଭାବରେ ଶର୍କରା ସ୍ତରକୁ ପ୍ରଭାବିତ କରିବ। ଟିକେ ସମୟ ଲାଗିବ। ଆମ ସହିତ ଶହ ଶହ ଲୋକ ଅଛନ୍ତି ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କ ଡାଇବେଟିସ୍ରୁ ମୁକ୍ତ ହୋଇଛନ୍ତି। ଅଧିକାଂଶଙ୍କ ପାଇଁ ଆମେ ଡାଇବେଟିସ୍ର ଚିକିତ୍ସା ବି କରିନାହୁଁ। ଆମେ କେବଳ ସେମାନଙ୍କୁ କିଛି ସରଳ ପ୍ରକ୍ରିୟା ଶିଖାଉଛୁ ଯାହା ସେମାନଙ୍କ ଶକ୍ତି ବ୍ୟବସ୍ଥା ଏବଂ ଦେହକୁ ସ୍ଥିର କରିଥାଏ, ଯାହା ଫଳରେ ସେମାନେ ଡାଇବେଟିସ୍ରୁ ବାହାରି ଆସିଛନ୍ତି। ଶାମ୍ଭବୀ ମହାମୁଦ୍ରା ମଧ୍ୟ ଏହା କରିବାରେ ସକ୍ଷମ। ଥରେ ସିଷ୍ଟମ ନିୟମିତ ହେବା ପରେ ଆପଣ ଦେଖିବେ ଡାଇବେଟିସ୍ ଚାଲିଯିବ। କିନ୍ତୁ ଯଦି ଆପଣ ଏକ ଶୀଘ୍ର ଅଧିକ ପ୍ରଭାବଶାଳୀ ଉପାୟ ଚାହାନ୍ତି, ଯଦି ଆପଣ ଆମ ସହିତ 6 ସପ୍ତାହ ବିତାନ୍ତି, ଅଧିକାଂଶ ସମୟରେ 70% 6 ସପ୍ତାହ ମଧ୍ୟରେ ଦେଖିବେ ଆପଣଙ୍କ ଡାଇବେଟିସ୍ ଚାଲିଯାଇଛି। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ଭାରି ମିଠା, ସେମାନଙ୍କୁ ଟିକେ ଅଧିକ ସମୟ ଲାଗିପାରେ, କିନ୍ତୁ ଅତି କମ୍ରେ 70% 6ରୁ 8 ସପ୍ତାହ ମଧ୍ୟରେ ଏଥିରୁ ବାହାରି ଆସିବେ। ଆପଣଙ୍କ ଡାଇବେଟିସ୍ ପାଇଁ ଆମ ସିଦ୍ଧ ଚିକିତ୍ସାରେ ଶକ୍ତିଶାଳୀ ପଦ୍ଧତି ଅଛି, ଆମେ ତା କରିପାରିବା, କିନ୍ତୁ ସିଦ୍ଧ ଚିକିତ୍ସା ଟିକେ ପିତା। ଯଦି ଡାଇବେଟିସ୍ ଆପଣଙ୍କୁ ଅତି ବିରକ୍ତ କରୁନି, ଆପଣ ଏଭଳି ପିତା ଔଷଧ ନେବେ ନାହିଁ। ଆମେ ଆୟୁର୍ବେଦକୁ ବାଛିବା। ସିଦ୍ଧ ବୈଦ୍ୟ, କିଛି ମାତ୍ରାରେ ଆୟୁର୍ବେଦ ଏବଂ ଉପଯୁକ୍ତ ଖାଦ୍ୟ ଓ ବ୍ୟାୟାମ। ଜଣେ ସହଜରେ ଏହି ପ୍ରକ୍ରିୟାକୁ ଲେଉଟାଇ ପାରିବେ। Millet takes time to cook. It cooks a little more than the rice. Millet ରନ୍ଧା ହେବାକୁ ସମୟ ନିଏ। ଏହା ଚାଉଳ ତୁଳନାରେ ଅଧିକ ସମୟ ନିଏ, କିନ୍ତୁ ଏହା ଅଧିକ ଉପକାର କରେ। ଏହା ଧୀରେ ଶର୍କରା ଛାଡ଼ୁଥିବା ଶସ୍ୟ, ଅର୍ଥାତ୍ ଆପଣ ମାଣ୍ଡିଆ ଖାଇଲେ ରକ୍ତ ଶର୍କରାରେ ହଠାତ୍ ବୃଦ୍ଧି ହେବ ନାହିଁ। ଏହା ନିଜର ଗ୍ଲୁକୋଜ୍ ଅଂଶକୁ ବହୁତ ଧୀରେ ଛାଡ଼େ। ତେଣୁ ବିଶେଷ କରି ଯେଉଁମାନେ ଡାଇବେଟିସ୍ରେ ପୀଡ଼ିତ କିମ୍ବା ଯେଉଁମାନଙ୍କ ଜୀବନ ଡାଇବେଟିସ୍ ଦ୍ୱାରା ପ୍ରଭାବିତ, ମାଣ୍ଡିଆ ଏବଂ ଅନ୍ୟ ମିଲେଟ୍ ଚମତ୍କାର କାମ କରେ।